ହଁ ସାଙ୍ଗମାନେ, ତୋ ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଯେ ରାମ ଚିକିକି ଚିହ୍ନି ନେଉଛି। ହଁ ସାଙ୍ଗମାନେ, ଏଥିରେ ଚିକିକୁ ମାରିଥିବା ମର୍ଡ଼ର କେସ୍ରେ ଖୋଲା ପର୍ଦ୍ଦାଫାଶ ହେଉଛି ଆଉ ରାମ ହିଁ ମାରିଛି ବୋଲି ପ୍ରମାଣ କରାଯାଉଛି। ଆଉ ରାମ ହିଁ ଚିକିକୁ ତ ପାହାଡ଼ ତଳକୁ ପେଲି ଦେଇଥିଲା ନା, ସେ କଥାରୁ ରୋହି ମାଛ ନିଜେ ହିଁ ପ୍ଲାନିଂ କରିଦେଲା। ଏପଟେ ଚିକି ନିଜର ଦୁର୍ଗା ରୂପ ନେଇକି ଆସିଛି। ସେ ଦୁର୍ଗା ରୂପରେ ଯେହେତୁ ରାମ ସହିତ ଭେଟ ହେଉଛି, ରାମ କହୁଛନ୍ତି, ତମ ଏଇ ନୂଆ ଚେହେରା ବଦଳିକି ଆସିବା ନାଟକ କ'ଣ? ଏକଥା ପଚାରୁଛି। ଚିକି କହୁଛି ଯେ କେଉଁ ଚିକି ମୁଁ ଜାଣିନି, ମୁଁ ହେଉଛି ଦୁର୍ଗା, ମୁଁ ଦୁର୍ଗା। ସେଇ କଥା କହିଲା ପରେ ରାମ କହୁଛି, ତମେ ମୋ ପର୍ସନାଲ୍ ମ୍ୟାଟର୍ ଉପରେ ମୁଣ୍ଡ ପୂରାଇବାକୁ ଅଧିକାର ତୁମର ନାହିଁ। ଏକଥା ଚିକି କହୁଛି, ତମ ପ୍ରଥମ ସ୍ତ୍ରୀକି ତମେ ମାରି ଦେଇଛ ନା କେହି ପ୍ଲାନ୍ କରି ମାରିଛ ନା ସେ ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି? ଏକଥା ଚିକି ପଚାରୁଛି। ରାମ ବିରକ୍ତ ହୋଇ କହୁଛି, ତମର ଅଧିକାର ନାହିଁ ମୋ ମ୍ୟାଟର୍ ଉପରେ କଥା କହିବାର। ଏକଥା କହିଲା ପରେ ଚିକି ହିଁ ପର୍ଦ୍ଦାଫାଶ କରୁଛି ଯେ ତମେ ତମ ସ୍ତ୍ରୀକୁ ମାରି ଦେଇଛ। ଚିକି ନିଜେ କହୁଛି। ଏକଥା ଶୁଣିକି ରାମ ବିଚଳିତ ହେଉଛି। ରାମ କହୁଛି, ତୁମେ ଯଦି ଏକଥା ଜାଣିପାରୁଛ, ତାହେଲେ ତମେ ହେଉଛ ମୋ ଚିକି, କାହିଁକିନା ତମେ ଚିକି ଆଉ ଯାହାକି ନୂଆ ଚେହେରା ନେଇକି ଆସିଛ। ଏକଥା କହିଲା ପରେ ରାମ ଚିକି ସହିତ ମିଳନ ହେଇଯାଉଛି, ଦୁଇ ଜଣ ଦୁଇ ଜଣଙ୍କ ସହିତ ପୁନର୍ବାର ପୁନଃ ପରିଚୟ ହେଇଯାଉଛି। ଆଜି ଦେଖିବାକୁ ପାଇବେ।